ବିଶ୍ୱକପ୍ ହାରିବାର ତିନି କାରଣ। ଚଳିତ ଟ୍ୱେଣ୍ଟି ଟ୍ୱେଣ୍ଟି ବିଶ୍ୱକପ୍ରେ ଭାରତ ସେମିଫାଇନାଲରେ ଇଂଲଣ୍ଡଠୁ 10 ୱିକେଟରେ ହାରି ବିଦାୟ ନେଇଥିଲା। ଏହି ବିଦାୟ ପରେ ଭାରତୀୟ ପ୍ରଶଂସକଙ୍କୁ ଶକ୍ତ ଆଘାତ ଲାଗିଥିଲା। କିଛି ଭୁଲ ନିଷ୍ପତ୍ତି ପାଇଁ ପ୍ରମୁଖ ଦାବିଦାର ଥିବା ଭାରତକୁ ଏଭଳି ହାର ସାମ୍ନା କରିବାକୁ ପଡ଼ିଥିଲା। ପ୍ରଥମ, ପାୱାର ପ୍ଲେରେ ରନ୍ ମରୁଡ଼ି। ଶୀର୍ଷରେ ତିନି ବ୍ୟାଟର କେଏଲ୍ ରାହୁଲ, ରୋହିତ ଶର୍ମା, ବିରାଟ କୋହଲିଙ୍କ ନାମ ପ୍ରଥମ ବିତର୍କକୁ ଆସିବ। ଏମାନେ କିଛି ପାଳି ଭଲ ଖେଳିଥିଲେ ମଧ୍ୟ ନିଜ ଶୈଳୀରେ ପରିବର୍ତ୍ତନ କରିବାରେ ବିଫଳ ହୋଇଥିଲେ। ଶୀର୍ଷ ତିନିଙ୍କ ମଧ୍ୟରୁ ଜଣେ ଧୀମା ଖେଳିପାରନ୍ତି, କିନ୍ତୁ ଅନ୍ୟ ଦୁଇ ଖେଳାଳି ଆକ୍ରମଣ କରିବା କଥା। ନମ୍ବର 2, ରିଷଭ ପନ୍ତ ବନାମ ଦିନେଶ କାର୍ତ୍ତିକ। ଧଳା ବଲ୍ କ୍ରିକେଟରେ ରିଷଭ ପନ୍ତ ଓପନିଂ କରିବାକୁ ପୁରା ସକ୍ଷମ ବୋଲି ସମସ୍ତେ ଜାଣନ୍ତି। ସେ ବଡ଼ ରନ୍ ନ କରିଥିଲେ ମଧ୍ୟ ବିସ୍ଫୋରକ ବ୍ୟାଟିଂ କରିଥାନ୍ତି। ହେଲେ ମଧ୍ୟକ୍ରମ ଲାଗି ଅବସର ନିକଟବର୍ତ୍ତୀ ହୋଇଥିବା 37 ବର୍ଷୀୟ କାର୍ତ୍ତିକ ଆସିଯିବାରୁ ସବୁ ବଦଳି ଯାଇଥିଲା। ତାଙ୍କୁ ଫିନିସର ଭାବେ ଦଳରେ ସାମିଲ କରାଯାଇଥିଲା। ଆଇପିଏଲ୍ରେ ତାଙ୍କ ପ୍ରଦର୍ଶନକୁ ଦେଖି 10 ବଲ୍ରୁ 25ରୁ 30 ରନ୍ ସଂଗ୍ରହ କରିବା ଆଶା ନେଇ କାର୍ତ୍ତିକଙ୍କୁ ଦଳରେ ସାମିଲ କରାଯାଇଥିଲା। କିନ୍ତୁ ଅଷ୍ଟ୍ରେଲିଆରେ ଅତିରିକ୍ତ ବାଉନ୍ସରରେ ସେ ରନ୍ ପାଇଁ ସଂଗ୍ରହ କରିଥିଲେ। ସେମିଫାଇନାଲ ପୂର୍ବରୁ କାର୍ତ୍ତିକଙ୍କୁ ନେଇ ପରୀକ୍ଷା ଶେଷ କରି ଦଳୀୟ ମ୍ୟାନେଜମେଣ୍ଟ ବାମହାତୀ ବିକଳ୍ପ ଭାବେ ପନ୍ତଙ୍କୁ ବାଛିଥିଲା। ଗତ 4 ମାସ ହେବ ଏହି ପ୍ରତିଯୋଗିତା ଲାଗି କାର୍ତ୍ତିକଙ୍କୁ ପ୍ରସ୍ତୁତ କରାଯାଇଥିବା ବେଳେ ଶେଷ ସମୟରେ ଦଳ ତାଙ୍କୁ ବଦଳାଇ ପନ୍ତଙ୍କୁ ଖେଳାଇଥିଲା। କେବଳ ରାହୁଲଙ୍କ ପାଇଁ ଏଭଳି କରାଯାଇଥିଲା। ନମ୍ବର 3, ଚହଲଙ୍କୁ ସୁଯୋଗ ନ ଦେବା। ଟ୍ୱେଣ୍ଟି ଟ୍ୱେଣ୍ଟି ଅନ୍ତର୍ଜାତୀୟ ୟୁଜବେନ୍ଦ୍ର ଚହଲ ଭାରତର ଅଗ୍ରଣୀ ୱିକେଟ୍ ହାସଲକାରୀ। କିନ୍ତୁ ଚଳିତ ଟି ଟ୍ୱେଣ୍ଟି ବିଶ୍ୱକପ୍ରେ ତାଙ୍କୁ ଗୋଟିଏ ହେଲେ ମ୍ୟାଚ୍ରେ ଖେଳିବାର ସୁଯୋଗ ଦିଆଯାଇନଥିଲା।